କଥାକାର ଅଡ଼ିଓ ବୁକ୍ସ ପ୍ରସ୍ତୁତ କରୁଛି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଦ୍ୱିତୀୟ ଭାଗ। ଏହା ଏ ଚ୍ୟାନେଲର 22ତମ ପ୍ରସ୍ତୁତି। 29 ନଭେମ୍ବର 2020ରେ ଆପଣ ଶୁଣିଥିଲେ ଏହି ଉପନ୍ୟାସର ପ୍ରଥମ ଭାଗ ଚିତ୍ରଲେଖା। ଦ୍ୱିତୀୟ ଭାଗ ସମୟ ଆକାରରେ ଟିକେ ବଡ଼। ଶ୍ରୋତାଙ୍କ ସୁବିଧା ପାଇଁ ପ୍ରତ୍ୟେକ କାହାଣୀକୁ 25 ମିନିଟ୍ରୁ କମ୍ ସମୟରେ ପ୍ରସ୍ତୁତ କରାଯାଏ, ତେଣୁ ଏହି ଦ୍ୱିତୀୟ ଭାଗ 2ଟି ଭିଡ଼ିଓ ଫାଇଲ୍ରେ ପ୍ରସ୍ତୁତ କରାଯାଇଛି ଏବଂ 6 ଡିସେମ୍ବର 2020ରେ 2ଟି ଯାକ ଫାଇଲ୍ ଏକ ସାଙ୍ଗରେ ଉପସ୍ଥାପନ କରାଯାଉଛି। ବାରିଷ୍ଟର ଗୋବିନ୍ଦ ଦାସଙ୍କର ଏହି କାଳଜୟୀ ଉପନ୍ୟାସର ପ୍ରଥମ ଭାଗରେ ଆମେ ଶୁଣିଥିଲେ ଯେ କାଉଲ ନିରୁଦ୍ଦିଷ୍ଟ, କିନ୍ତୁ ଏ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ପାଇନାହୁଁ। ଦ୍ୱିତୀୟ ଭାଗରେ ଆମେ ପାଇବା କାଉଲଙ୍କର ବ୍ୟକ୍ତିତ୍ୱର ସମ୍ୟକ ପରିଚୟ। ଆସନ୍ତୁ ଶୁଣିବା ଶ୍ରୀମତୀ ମୃଣାଳିନୀ ପାଢ଼ୀଙ୍କର ଆବେଗପୂର୍ଣ୍ଣ ସ୍ୱରରେ ତାଙ୍କ ପିତାଙ୍କ ଲିଖିତ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଦ୍ୱିତୀୟ ଭାଗ ମିସ୍ ନୀରା ଏକ। ହୋଇପାରେ ବୋତଲ ନା ହେଲେ କାଚ ଗିଲାସଟା ମୁଣ୍ଡ ପାଖରେ ସାନ ଟେବୁଲ ଉପରୁ ହଠାତ୍ ତଳେ ପଡ଼ିଗଲା। ଟେବୁଲ ଲ୍ୟାମ୍ପର ନାଇଲନ୍ ଝାଡ଼ନଟା ଥରି ଉଠିଲା। ଗୋଲ୍ଡ ଏମ୍ବ୍ରଏଡରୀ କରା ଡ୍ରାପିଂ ଟିକିଏ ହଲିଗଲା। କାନ୍ଥରେ ଅଏଲ୍ ପେଣ୍ଟିଂ, ଟେବୁଲ ଉପରୁ ବାଇବେଲ, କଣରେ ରେଡିଓଗ୍ରାମ, ସମସ୍ତେ ଆଘାତ ପାଇଲେ। ପ୍ରାତଃ ନିସ୍ତବ୍ଧତାର ଶାନ୍ତ ବକ୍ଷ ଉପରେ ଗୋଟେ କ୍ଷୁଦ୍ର ଘୂର୍ଣ୍ଣି ବାୟୁ କ୍ଷଣିକ ଆଲୋଡ଼ନ ସୃଷ୍ଟି କଲା। ଆଖିରେ ପରଦା ଫିଟିଗଲା ମିଷ୍ଟର କାଉଲଙ୍କର। ରାତ୍ରି ବିଦ୍ୟାନ୍ମୁଖୀ, କାକୁତି ବିନତି ହାତ ଯୋଡ଼ି ଶେଷ ପ୍ରଣାମ କରି କହୁଛି, ଯାଉଛି ବନ୍ଧୁ, କିନ୍ତୁ ଭୁଲିବ ନାହିଁ, ମୁଁ ପୁଣି ଆସିବି ଦେହ ମନର ସବୁ ସମ୍ଭାର ନେଇ। ମୋର ଅନ୍ଧକାର ବକ୍ଷରେ ତୁମର ଶୂନ୍ୟତାକୁ ପୁଣି ଭରିଦେବି। ମୋର ଶେଷ ଅଣୁକଣା ବିନ୍ଦୁ ଢାଳି ପରିପୂର୍ଣ୍ଣ କରିବି ତୁମର କ୍ଷୁବ୍ଧ ହିଆ। ତୁମର ଆତ୍ମା ହେବ ତୁଷ୍ଟ, ମାଂସ ହେବ ଶୀତଳ। ମିଷ୍ଟର କାଉଲ ବିଛଣାର ଗଦି ଉପରେ ଝୁଙ୍କି ପଡ଼ିଲେ ତଳକୁ, ଏ ଶବ୍ଦର ଉତ୍ପତ୍ତିକୁ ଆବିଷ୍କାର କରିବା ପାଇଁ। ଉଲଗ୍ନ ଦେହର ଆବରଣ ଛାତି ଉପରୁ ଖସି ପଡ଼ିଲା। ଝଣାତ୍, ଏ ଶବ୍ଦଟା ଜନ୍ମ ନେଲା ଏକ ସଂଘାତରୁ। ଜୀବନ ନ୍ୟାସ ପାଇଲା, ଅସ୍ତିତ୍ୱ ପ୍ରତିପାଦନ କଲା, କିଏ ମୁହୂର୍ତ୍ତ ପାଇଁ ନିଷ୍ପୃତି ପାଇଲା, ତାପରେ ଲୀନ ହୋଇଗଲା ସମୟର ଅନନ୍ତ କୂଳରେ, ସମାପ୍ତି ହେଲା। ମାର୍ବଲ ଫ୍ଲୋର ଉପରେ ବିଛୁଡ଼ି ହୋଇ ପଡ଼ୁଥାଏ କାଚର ଅନେକ କ୍ଷୁଦ୍ରାଂଶ, ଅତୀତରେ ସୃଷ୍ଟି, ସ୍ଥିତି ଓ ବିଳୟର ପ୍ରମାଣ ସ୍ୱରୂପ। ମିଷ୍ଟର କାଉଲ ଭାବିଲେ ଏହି ମୁହୂର୍ତ୍ତଟି, ଏ କଲ୍ଲୋଳଟି ସମୟ ଅତଳ ଗର୍ଭରେ ଠୁଳେଇ ଯାଇଛି, ଏହାର ପୁନର୍ଜନ୍ମ ଆଉ ସମ୍ଭବ ନୁହେଁ, ଏ ତିରୋଧନର ଆଉ ପ୍ରତ୍ୟାବର୍ତ୍ତନ ନାହିଁ। କିଛି ୱିସ୍କି ବି ତଳେ ଢାଳି ହୋଇଯାଇଥାଏ ଚଟାଣରେ, ଚାରିକଣିଆ ଧଳା କଳା ମାର୍ବଲ ପଥର ସବୁ ଚହୁଦିକୁ ଆଶ୍ରା କରି। ବିଛଣା ଉପରେ ପଡ଼ି ରହି ଆଙ୍ଗୁଳିର ଚଟାଣ ଉପରେ ଭଙ୍ଗା କାଚ ଗୁଣ୍ଡ ଓ ୱିସ୍କି ଠୁଳ କରୁଥାନ୍ତି ମିଷ୍ଟର କାଉଲ ଅନ୍ୟ ମନସ୍କ ଭାବରେ। ଚାଦରଟା ଝିଙ୍କି ହୋଇ ଆସିଲା ତାଙ୍କ ପାଖକୁ। ମିସ୍ ନୀରାଙ୍କ ନିଦ ଭାଙ୍ଗିଲା। ମିସ୍ ନୀରା କୋଠରୀର ଚାରିଆଡ଼ୁ ଆଖି ବୁଲାଇ ପର୍ଯ୍ୟବେକ୍ଷଣ କରିନେଲେ ବର୍ତ୍ତମାନକୁ, ଏ ପ୍ରଭାତ, ଏ ପରିସର, ଏ କାଉଲ, ଅତୀତ ରାତ୍ରିର ଇତିହାସକୁ ଅତି ଚୁମ୍ବକରେ ଆଉଡ଼େଇ ନେଲେ। ନିଜ ଦେହକୁ କିଛି କ୍ଷଣ ପାଇଁ ଲକ୍ଷ୍ୟ କରି ପାଖରେ ଥୁଆ ହୋଇଥିବା ପରଫ୍ୟୁମ୍ର ସ୍ପ୍ରେରେ ନିଜର ଛାତିକୁ ଭିଜାଇ ନେଲେ। କର ଲେଉଟାଇ ମିଷ୍ଟର କାଉଲଙ୍କ ପିଠିରେ ନିଜକୁ ଅଜାଡ଼ି ଦେଇ କୋମଳ ସ୍ୱରରେ କାନ ପାଖରେ କହିଲେ, ଡାର୍ଲିଂ। ମିଷ୍ଟର କାଉଲ କାଚର ଗୁଣ୍ଡ ସବୁକୁ ଦେଇ ଚଟାଣରେ ବନ୍ଧ ବାନ୍ଧୁଥାନ୍ତି ୱିସ୍କିର ଭଙ୍ଗା କାଚର ଧାରାରେ ଅଙ୍ଗୁଳିରୁ ରକ୍ତ ବାହାରି ୱିସ୍କିର କିଛି ଅଂଶ ଲାଲ ହୋଇଯାଉଥାଏ। ମଝିରେ ମଝିରେ କାଚର ଏ ବନ୍ଧ ତଳେ ଲାଲ ୱିସ୍କିର ଧାର ବୋହି ଯାଉଥାଏ ଚଟାଣର ଅନ୍ୟ ପଥରକୁ। ବନ୍ଧର ଚୌଦିହକୁ ବିସ୍ତୃତ କରୁଥାନ୍ତି ମିଷ୍ଟର କାଉଲ ପରଦା ଭେଦି ପ୍ରଭାତୀ ଆଲୋକ କ୍ରମଶଃ କୋଠରୀକୁ ଉଜ୍ଜଳ କରିଲାଣି। ମିସ୍ ନୀରା ଗଭୀର ଆଲିଙ୍ଗନ କରି ପଛଆଡ଼ୁ କାଉଲଙ୍କ ମୁହଁରେ ହାତ ବୁଲାଇ ଆଉଥରେ ସାମାନ୍ୟ ଉଚ୍ଚ ସ୍ୱରରେ କହିଲେ, ଡାର୍ଲିଂ। ମିଷ୍ଟର କାଉଲ ଶାନ୍ତ ସ୍ୱରରେ ଜବାବ ଦେଲେ, ୟେସ୍। ପ୍ରଭାତ ହୋଇଆସିଲାଣି, ୟେସ୍। ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ହୁଁ। ନିକଟତମ ସୋଫା ଉପରେ ଖେଳେଇ ହୋଇ ପଡ଼ିଥିଲା ତାଙ୍କର ନାଇଲନ୍ ଶାଢ଼ୀ, ଫ୍ଲାନେଲ୍ ବ୍ଲାଉଜ୍, ସିଲ୍କ ସାୟା ଇତ୍ୟାଦି। ମିଷ୍ଟର କାଉଲଙ୍କ ଡ୍ରେସିଂ ଗାଉନ୍ଟାକୁ ଗୋଡ଼ ତଳୁ ଉଠାଇ ନେଇ ନିଜର ଶରୀରକୁ ଆବୃତ କରିନେଲେ ମିସ୍ ନୀରା ଗଲେ ବାଥରୁମ୍ ଭିତରକୁ ନିଜର ପ୍ରସାଧାନ ଉଦ୍ଦେଶ୍ୟରେ। କାଉଲ ବନ୍ଧ ବାନ୍ଧିବାରେ ଏ ଉଦ୍ଯୋଗ ଫଳରେ କ୍ରମଶଃ ଆହତ ହେଉଥାନ୍ତି। ଆଙ୍ଗୁଳିର ବିଭିନ୍ନ କୋଣରୁ ରକ୍ତ ବିନ୍ଦୁମାନେ ନିର୍ଗତ ହେଉଥାଏ। ୱିସ୍କିର ପରସରେ
ଟିକେ ଟିକେ ଜୁଆଳା ମଧ୍ୟ ଅନୁଭବ କରୁଥାନ୍ତି। କ୍ଷତ ପରାସ୍ତ ହୋଇ ଏ ଯୋଜନାକୁ ସେ ପରିତ୍ୟାଗ କଲେ। ନିଜକୁ ଆବୃତ କରିଥିବା ଚାଦର ଦେଇ ଆଙ୍ଗୁଳିଟିକୁ ଜୋରରେ ଚିପିଲେ। ରକ୍ତଗୁଡ଼ାକ ସଫା ଚାଦରରେ ଭେଦି ଶିଶୁ ହାତ ଅଙ୍କା ଚିତ୍ର ପରି ଦେଖାଯାଉଥାଏ। ବିଭିନ୍ନ ଦିଗରୁ ଚାପ ଦେଇ ଆଙ୍ଗୁଳିରୁ ରକ୍ତ ବୁହାଇ ପୂର୍ଣ୍ଣାଙ୍ଗ କରୁଥାନ୍ତି ସେ ଚିତ୍ରଟାକୁ। ଅବଶେଷରେ ଚିତ୍ରଟି ଦେଖାଗଲା ଗୋଟିଏ ଆଧୁନିକ ଆର୍ଟର ଏକ ଡିଜାଇନ ପରି। ରକ୍ତ ବି ଶୁଖିଗଲା ଆଙ୍ଗୁଳିରୁ। ଟେବୁଲ ଲ୍ୟାମ୍ପ କଡ଼ରେ ଥୁଆ ହୋଇଥିଲା ଖଣ୍ଡେ ବହି। ଉଠାଇ ଆଣିଲେ ସେ ଖଣ୍ଡିକ, ଦେହକୁ ବୁଲାଇ ଚିତ୍ ହୋଇ ଶୋଇ ପଡ଼ିଲେ ବିଛଣା ଉପରେ। ମିସ୍ ନୀରାଙ୍କ ତକିଆକୁ ନିଜର ତକିଆ ଉପରେ ଥୋଇ ଉଚ୍ଚ କଲେ। ପିଠିକୁ ଭରା ଦେଇ ପଢ଼ି ବସିଲେ ମାର୍କ ଟ୍ୱେନ୍ଙ୍କ ମର୍ତ୍ତ୍ୟରୁ ଚିଠି। ମର୍ତ୍ତ୍ୟରୁ ଅଭିଶପ୍ତ ସାଟାନ୍ ଆସି ସ୍ୱର୍ଗକୁ ଚିଠି ଲେଖୁଛନ୍ତି ମାଇକେଲ ଓ ଗାବ୍ରିଏଲ୍ଙ୍କ ପାଖକୁ। ମଣିଷର ପ୍ରକୃତି ସଂକ୍ରାନ୍ତରେ ପୃଥିବୀର ଅବସ୍ଥା ବର୍ଣ୍ଣନା କରି ଏ ଲେଖାରେ ଭଗବାନ, ସମାଜ, ମଣିଷ, ଧର୍ମକୁ ଉପହାସ କରାଯାଇଛି, କଟୁ ସମାଲୋଚନା କରାଯାଇଛି। ଲେଖାର ସମ୍ପାଦକ ଲେଖିଛନ୍ତି ଯେ ଜୀବନର ଅନ୍ତିମ କାଳରେ ମାର୍କ ଟ୍ୱେନ୍ଙ୍କ ଦର୍ଶନ ନୈରାଶ୍ୟବାଦରେ ପରିପୂର୍ଣ୍ଣ ଥିଲା। ସମାଜ ସଂସାର ପ୍ରତି ଗଭୀର ଘୃଣା ତାଙ୍କର ହେଲା। ମଣିଷ ଜାତିକୁ ସେ ଡ୍ୟାମ୍ଡ ହ୍ୟୁମାନ୍ ରେସ୍ ବୋଲି କହୁଥିଲେ। ତାଙ୍କ ଶାରୀରିକ ବ୍ୟାଧି, କଠୋର ଦାରିଦ୍ର୍ୟ, ମାନସିକ ଜଞ୍ଜାଳ ତାଙ୍କର ଜୀବନ ଶେଷ କାଳକୁ ଅନ୍ଧାର କରି ଛାଡ଼ିଦେଲା। ସ୍ରଷ୍ଟା, ଧର୍ମ, ମନୁଷ୍ୟକୁ ଉପହାସ କରି ଏ ବହି ଲେଖିଥିଲେ। ତାଙ୍କର ଝିର କ୍ଲାରା କ୍ଲେନ୍ସ ଏହାକୁ ଅନେକ ଦିନ ଲୁଚାଇ ରଖିଥିଲେ। ଏବେ ତାର ପ୍ରକାଶ ହୋଇଛି ଆମେରିକାରେ। କୌଣସି ଜଣେ ଆମେରିକାନ୍ ବନ୍ଧୁ ଏ ଉପହାର ଦେଇଥିଲେ ମିଷ୍ଟର କାଉଲ୍ଙ୍କୁ। ମିସ୍ ନୀରା ଫେରି ଆସିଲେଣି ବାଥରୁମ୍ରୁ। ସଦ୍ୟ ଫୁଟନ୍ତା ଗୋଲାପ ଫୁଲ ପରି ଦେଖାଯାଉଛନ୍ତି। ଉର୍ଦ୍ଧ୍ୱଗାମୀ କେଶଗୁଚ୍ଛକୁ ନେଟ୍ ଭିତରେ ସଂଯତ କରି ରଖିଅଛନ୍ତି। ଆଖିରେ ଦେଇଛନ୍ତି କଜଳ। ରେଖାଟି ଆଖିରୁ ବାହାରି ଟିକେ ଉପରକୁ ଉଠି ଆସିଛି ଅର୍ଦ୍ଧଚନ୍ଦ୍ରର ଭଙ୍ଗୀରେ। ଓଠରେ ଦେଇଛନ୍ତି ପିଙ୍କ ରଙ୍ଗର ଲିପଷ୍ଟିକ୍। ପୁରନ୍ତା ଗାଲଗୁଡ଼ିକ ରୋଜ୍ ପାଉଡରରେ ରକ୍ତାଭ ହୋଇ ଉଠୁଛି। ପତଳା ବ୍ଲାଉଜ୍ ଭିତରୁ ବ୍ରେଜିଅର୍ର ଷ୍ଟ୍ରାପ୍ ସବୁ ବାହାରକୁ ଜଣାପଡ଼ୁଛି। ଭ୍ରୁଲତା ରାତ୍ରିଠୁ ଆହୁରି ଦୀର୍ଘ ଓ ପ୍ରସ୍ତ ହୋଇ ବଡ଼ ବଡ଼ ଆଖିର ଅବଗୁଣ୍ଠନ ହୋଇ ସଜିଛି ଦେହର ପରଫ୍ୟୁମ୍। କାଉଲ୍ ପଢ଼ୁଛନ୍ତି ସୈତାନର ଚିଠି। ସେଥିରେ ଲେଖିଛନ୍ତି, ପୃଥିବୀ ଗୋଟିଏ ବିଚିତ୍ର ଜାଗା, ଅସାଧାରଣ, କୌତୂହଳପୂର୍ଣ୍ଣ। ଏଠାକାର ଲୋକେ ପାଗଳ, ଅନ୍ୟ ପଶୁମାନେ ମଧ୍ୟ ପାଗଳ, ସମଗ୍ର ପୃଥିବୀ ପାଗଳ, ସ୍ୱୟଂ ପ୍ରକୃତି ବି ପାଗଳ। ମଣିଷ ଯଦି ଅତି ବଡ଼ ହୁଏ ତାହେଲେ ସେ ଆମ ସ୍ୱର୍ଗର ସବୁଠୁ କ୍ଷୁଦ୍ରତମ ନୀଚତମ ହେୟ ଏଞ୍ଜେଲ ପରି, ଆଉ ଯଦି ସାଧାରଣ ହୁଏ ତାହେଲେ ସେ ଅତି ଜଘନ୍ୟ, ଭୟଙ୍କର, ବର୍ଣ୍ଣନାତୀତ। ତେବେ ବି ତାର ଆତ୍ମବିଶ୍ୱାସ ହାସ୍ୟାସ୍ପଦ। ସେ ନିଜକୁ ଭଗବାନର ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ଦାବି କରେ। ତୁମେ ବିଶ୍ୱାସ କର ଅବା ନ କର, ସେ ନିଜେ ଏ କଥାକୁ ବିଶ୍ୱାସ କରେ। ଯୁଗ ଯୁଗ ଧରି ନିଜେ ଏହି କଥା କହି ଆସିଛି। ଏ କଥାକୁ ସମସ୍ତେ ମାନି ନେଉଛନ୍ତି ମଧ୍ୟ। ଜଣେ କେହି ନାହିଁ ଯେ ଏ କଥାକୁ ଅବିଶ୍ୱାସ କରି ଉପହାସ କରିବ। ମିସ୍ ନୀରା ପାଖକୁ ଆସି କାଉଲ୍କୁ ହଲାଇ ଦେଇ କହିଲା, ଡାର୍ଲିଙ୍ଗ, ଏତେବେଳ ଯାଏ ଉଠିନାହ, ପଢ଼ା ବନ୍ଦ କର। ଦେଖ ମୁଁ ତେୟାର ହୋଇଗଲିଣି, ଅନେକ ଡେରି ହୋଇଗଲାଣି, ଘରେ ସମସ୍ତେ ଚିନ୍ତିତ ଥିବେ। କାଉଲ୍ କିଛି ମୁହୂର୍ତ୍ତ ପାଇଁ ବହିରୁ ମୁହଁ ଉଠାଇ ମିସ୍ ନୀରାଙ୍କୁ ଥରେ ଦେଖିଲେ। କହିଲେ, ମୋ କୋଟ୍ ପକେଟରେ ପର୍ସଟା ଅଛି, ସେଥିରୁ 300 ଟଙ୍କା କାଢ଼ିନିଅ। ପୁଣି ମନୋନିବେଶ କଲେ ମାର୍କ ଟ୍ୱେନ୍ର ଲେଖାରେ। ଦିନ ନାହିଁ ରାତି ନାହିଁ ମଣିଷ ଡାକୁଛି ଭଗବାନଙ୍କୁ, ପ୍ରାର୍ଥନା କରି ଚାଲିଛି ସାହାଯ୍ୟ ପାଇଁ, ଉନ୍ନତି ପାଇଁ, ରକ୍ଷା ପାଇଁ। କେତେ ପ୍ରକାରର ଖୋସାମତ କରି କଥା କହୁଛି, ଅବାସ୍ତବ ଅତିରଞ୍ଜିତ କଥା ସବୁ। ସେ ପ୍ରତିଦିନ ପ୍ରତାରିତ ହେଉଛି, ପରାଜିତ ହେଉଛି, କେବେ ହେଲେ ତାର ଏ ଆକୁଳ ପ୍ରାର୍ଥନା କାମରେ ଲାଗୁନାହିଁ। ତଥାପି ସେ ସେହିପରି ପ୍ରାର୍ଥନା କରି ଚାଲିଛି, ବଞ୍ଚିବା ପାଇଁ କି ଆପ୍ରାଣ ଆଗ୍ରହ। ପୁଣି ସେ ଭାବୁଛି ସେ ସ୍ୱର୍ଗକୁ ମଧ୍ୟ ଦିନେ ନା ଦିନେ ଯିବ, ମଣିଷ ସମଗ୍ର ସୃଷ୍ଟିରେ ସବୁଠୁ ବଡ଼ ନିର୍ବୋଧ ଜୀବ। ପ୍ରତ୍ୟେକ ହୀନତାର ମଧ୍ୟ ସମ୍ମାନ ଅଛି। ଏ ସମ୍ମାନର କଳ୍ପନା ହୁଏତ ପ୍ରତାରଣା ପାଇଁ, ହୁଏତ ହୀନତାକୁ ସହ୍ୟ କରିବା ପାଇଁ ସୃଷ୍ଟି। ଯଦି ଏହି ସମ୍ମାନ ଉପରେ ଆଘାତ ଆସେ, ହୀନତା ସହସା ହୁଏ ଉନ୍ମୋଚିତ, ଅବଗୁଣ୍ଠନ ହୁଏ ଉନ୍ମୁକ୍ତ, ବ୍ୟକ୍ତି ବିଚଳିତ ହୁଏ। ମିସ୍ ନୀରା ହୁଏତ ରକ୍ତ ମାଂସର ପଣ୍ୟ, ବିଭିନ୍ନ କକ୍ଷରେ ବିଭିନ୍ନ ବକ୍ଷରେ ରାତ୍ରିରେ ଯାପନ କରି ଜୀବନର ପାଥେୟ ସଂଗ୍ରହ କରୁଛନ୍ତି। ରୂପ ଅଛି,
ଏବେ ବି ଦେହର ମାଂସପେଶୀରେ ସୌନ୍ଦର୍ଯ୍ୟ ଖୁବ୍ ଆକର୍ଷଣୀୟ। ଦେଖିଲେ ଏ ପନ୍ଥା ହିଁ ସହଜ ସାଧ୍ୟ। ଏକଥା ନୁହେଁ ଯେ ନିଜ ସଂସାର ପାତିବା ପାଇଁ ସେ ଚାହିଁ ନଥିଲେ, ଚାହିଁଥିଲେ ବରଂ ଛୋଟ ଗୋଟିଏ ସଂସାର, ସାଧାରଣ ଗୋଟିଏ ମଣିଷ ଆପଣାର। ଚାହିଁଥିଲେ ମାମୁଲି ସାମର୍ଥ୍ୟ, ଶିକ୍ଷା ମଧ୍ୟ ଥିଲା, କେତେ ସାମାନ୍ୟ ଥିଲା ତାଙ୍କର ଏଇ ଦାବି, ଅଥଚ ସେତକ ମଧ୍ୟ ହୋଇପାରିଲା ନାହିଁ। ବିଭିନ୍ନ କାରଣରୁ ଆଜି ଆଉ ସେ ବିଚାରର ଲାଭ ନାହିଁ। ଯେଉଁ ରାସ୍ତାରେ ସେ ପଦକ୍ଷେପ କରିଛନ୍ତି ତାର ଶେଷ ଦିଗ୍ବଳୟ ପର୍ଯ୍ୟନ୍ତ ଯାତ୍ରା ହିଁ ତାଙ୍କର ଜୀବନ। କିନ୍ତୁ ତା ବୋଲି ତୁମର କି ଅଧିକାର ଅଛି ତାକୁ ଜଣେଇବ ଯେ ସେ ଏୟା ଯାହା ଜଣଉଛ ହୋଇପାରେ ତା ସତ୍ୟ, କିନ୍ତୁ ସତ୍ୟର ପ୍ରକାଶର ଅଧିକାର ତୁମକୁ ଦେଲା କିଏ? କାଉଲଙ୍କ ଅବହେଳା ଉଦାସୀନତା ପ୍ରତିପାଦନ କଲା ନୀରାଙ୍କ ଜୀବନର ହୀନତାକୁ। ନୀରା ନିଶ୍ଚଳ ମୂର୍ତ୍ତି ପରି ସେଇଠି ଠିଆ ହୋଇଥାନ୍ତି। କିଛି କ୍ଷଣ ବିତିଗଲା। କାଉଲ ଲକ୍ଷ୍ୟ କଲେ ତାଙ୍କ ବହି ଉପରେ ଛାଇ, ମୁହଁ ଟେକି ଚାହିଁ ଦେଖିଲେ ନୀରା ସେହିପରି ଠିଆ ହୋଇ ରହିଛନ୍ତି। କହିଲେ, ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଆସିନଥିବ, ଟ୍ୟାକ୍ସି ଡକାଇବି, ଟିକେ ଅପେକ୍ଷା କର। କିଛି ସମୟ ନୀରବ ରହିବା ପରେ ନୀରା କହିଲେ, ତୁମର ନାମ ମୋତେ ଜଣା ନାହିଁ, ତୁମର ଅତୀତ ବର୍ତ୍ତମାନ ସହିତ ମୁଁ ପରିଚିତ ନୁହେଁ, ତଥାପି ତୁମର ଯେତିକି କାରଣ ଅଛି ମୋତେ ଘୃଣା କରିବା ପାଇଁ, ମୋର ବି ସେତିକି କାରଣ ଅଛି ତୁମକୁ ହେୟ ମନେ କରିବା ଲାଗି। ସାମାନ୍ୟ ଉତ୍ତେଜିତା ଥିଲେ ନୀରା, କାଉଲ ଏପରି କଥା ଶୁଣିବାର ଆଶା କରିନଥିଲେ। ଆଖିକୁ କୁଞ୍ଚିତ କରି ଚାହିଁଲେ ନୀରା ଆଡ଼କୁ, କହିଲେ, ଘୃଣା ତ ମୁଁ କରିନାହିଁ, କରିବାର କଥା ବି ନୁହେଁ। ଗତ ରାତ୍ରିରେ ମୋତେ ତ ସବୁ ପ୍ରକାର ସନ୍ତୋଷ ଦେଇଛ, ମୁଁ କୃତଜ୍ଞ ନୁହେଁ, ସେଥିପାଇଁ ତୁମକୁ ତ ଯଥାସାଧ୍ୟ ଉପହାର ଦେଉଛି, କ'ଣ ଆହୁରି ଅଧିକ ଚାହଁ? ହୁଏତ ପର୍ସରେ ଥିବ। ଥ୍ୟାଙ୍କ ୟୁ, ସାମାନ ଟିକେ ଚେଷ୍ଟା କରି ବିଦାୟ ମୁହୂର୍ତ୍ତକୁ ସମ୍ମାନଜନକ କରିପାରନ୍ତ ଅନ୍ତତଃ କୃତଜ୍ଞ ଦୃଷ୍ଟିରୁ। ତୁମର ନାମ କ'ଣ? ଅନାବଶ୍ୟକ ରାତ୍ରିର ପାଥେୟ। ତୁମର? ନୀରା ପଚାରିଲେ। କାଉଲ, ରମେଶ କାଉଲ। ଶୁଣ, ସେନ୍ସିଟିଭନେସ୍ ଅନ୍ୟାନ୍ୟ ବ୍ୟବସାୟରେ ପରି ତୁମର ଏ ବ୍ୟବସାୟର ମଧ୍ୟ ପ୍ରତିରୋଧକ। ତୁମର ନାମ କାଉଲ ନହେଇ ବ୍ରୁଟ ହେବା ଉଚିତ ଥିଲା। ବସ, ବିଛଣାରେ ନହେଲେ ବି ଚେୟାରଟା ଟାଣି ଆଣ, ବ୍ରେକଫାଷ୍ଟ ଖାଇଯିବ, ମଗାଇବି। ଧନ୍ୟବାଦ, ମୋର ସମୟରେ ଅନେକ ଅଭାବ, ତା ଛଡ଼ା ଆଜିକାର ଦିନ ପାଇଁ ମୋର ଅନ୍ୟ ଏନ୍ଗେଜମେଣ୍ଟ ଅଛି। ମୁଁ ଯଦି ତୁମରି ବ୍ୟବସାୟ କରିଥାନ୍ତି ମିସ୍, ତାହେଲେ ମୋ ପରି ଗୋଟାଏ କଷ୍ଟମର ହାତରେ ରଖିବା ପାଇଁ ଉପଯୁକ୍ତ ଆବହାୱା ସୃଷ୍ଟି କରୁଥାନ୍ତି। ତୁମେ ଅଭିଜ୍ଞ, ଗୋଟାଏ ଶରୀରକୁ ନେଇ ଆଉ ଗୋଟେ ରାତି ନଷ୍ଟ କରିବ ନାହିଁ ଜାଣେ, ତା ଛଡ଼ା ମୋର ମଧ୍ୟ ଆଉ ଆଗ୍ରହ ରହିବ ନାହିଁ। କିଛି କୌତୁହଳ ନଥିଲେ ଏ ଭାର ବହନ କରିବା ଦୁଃସାଧ୍ୟ। ସ୍ୱୀକାର କରିବ, ମୋ ପରି ଅଭିଜ୍ଞ ଲୋକର ସର୍ଟିଫିକେଟର ମୂଲ୍ୟ ଅଛି। ତୁମର ଶରୀର ଉପଭୋଗ୍ୟ, ବସି ରହିପାର, ମୁଁ ବାଥରୁମ୍ରୁ ପ୍ରସ୍ତୁତ ହେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାର ମୋ ସାଙ୍ଗରେ ବାହାରକୁ ଯିବା ପାଇଁ, ନିଜେ ତୁମକୁ ଛାଡ଼ିଦେଇ ଆସିପାରେ ତୁମର ଚାହିଁବା ମୁତାବକ ଠିକଣାରେ। ଆମ ଦଳର ଲୋକଙ୍କ ସଂକ୍ରାନ୍ତରେ ଯଥେଷ୍ଟ ଜ୍ଞାନ ଥିବ, ଜାଣିଥିବ ଆମେ ମଝିରେ ମଝିରେ ଚୋରି କରୁ, ପର୍ସ, ୱାଚ୍, ଟ୍ରାନ୍ଜିଷ୍ଟର। ଯଦି ମୁଁ ସେଇଆ କରି ଇତିମଧ୍ୟରେ ଏଠୁ ଚାଲିଯାଏ, ତୁମେ ତ ମୋର ଠିକଣା ଜାଣ ନାହିଁ, ନାମ ବି। ବିଶ୍ୱାସ କର, ମୁଁ ପୁଲିସରେ ଖବର ଦେବି ନାହିଁ, ଅନ୍ତତଃ ନିଜ ସ୍ୱାର୍ଥ ଦୃଷ୍ଟିରୁ। ତା ଛଡ଼ା କିଛି କ୍ଷତି ହେବା ଭଳି ମୋର ଅର୍ଥର ଅଭାବ ନାହିଁ, ଯାହା ଚାହଁ ମୋର ବିନା ଅନୁମତିରେ ନେଇଯାଇପାର, ଏ ଘରର ଯାହା କିଛି ମୂଲ୍ୟବାନ। ଡ୍ରେସିଂ ଗାଉନ୍ରେ ନିଜର ଉଲଗ୍ନ ଦେହଟାକୁ ଆବୃତ କରି ବାଥରୁମ୍ ଭିତରୁ ପଶିଗଲେ କାଉଲ। ରାତ୍ରିର ଆଲୋକ ସମ୍ପର୍କର ହୀନତାରେ କୋଠରୀଟା କ୍ଷୁଦ୍ର ମନେ ହେଉଥିଲା, ବର୍ତ୍ତମାନ ଜଣାପଡ଼ିଲା ଏଟା ବିସ୍ତୀର୍ଣ୍ଣ। ନୀରା ରେଡିଓଗ୍ରାମର ସ୍ୱିଚ୍ଟା ଅନ୍ କରି ଶୁଣିଲେ ଖଣ୍ଡେ ଫରାସୀ ଗୀତର ରେକର୍ଡ, ଗତ ରାତ୍ରିଠାରୁ ସଜା ହୋଇ ରଖା ହୋଇଥିଲା ରେକର୍ଡ ପ୍ଲେୟର ଉପରେ। ପାଖରେ ରାଇଟିଂ ଟେବୁଲ ଉପରେ ଅନେକ କିସମର ନୂଆ ବହି ସବୁ ଖେଳା ହୋଇ ପଡ଼ିଛି। ଟେବୁଲ ଡ୍ରୟର୍ଟାକୁ ଟାଣି ଆଣି ଦେଖିଲେ ସେଥିରେ ଅନେକ ନାରୀଙ୍କ ଫଟୋ, ଜାପାନୀ, ଆଙ୍ଗ୍ଲୋ ଇଣ୍ଡିଆନ, ଦେଶୀ ନାରୀ ସବୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ, ଫଟୋ ପଛାଡ଼େ ସେମାନଙ୍କର ସନ୍ତକ, ସେଥିରେ କିଛି କିଛି ଲେଖା ହୋଇଛି ସେମାନଙ୍କର ନିଜର ହସ୍ତାକ୍ଷରରେ। କବାଟରେ ଆଘାତ ହେଲା, ନୀରା ଦରଜା ଖୋଲିଲେ। ସୁସଜ୍ଜିତ ବେହେରା ଆସି ରୂପାର ଟ୍ରେ ଉପରେ ଖଣ୍ଡେ ଖବରକାଗଜ, ଖଣ୍ଡେ ମ୍ୟାଗାଜିନ, ଖଣ୍ଡେ ପଟ୍ ଚା ଆଉ ଦୁଇଟା କପ୍ ଥୋଇଗଲା। ପଟ୍ ଓ କପ୍ ଉପରେ
ଚୀନା ଡ୍ରାଗନର ଚିତ୍ର ଅଙ୍କା ହୋଇଛି। ଟ୍ରେରେ ଗୋଟେ କଣକୁ ଗୋଟେ ଗୋଲାପ ଫୁଲ, ବେହେରାର ମୁଣ୍ଡରେ ଧଳା ଟୋପି, ଉପରେ ନାଲି ରିବନ, ଅଣ୍ଟାରେ ନାଲି ଫିତା, ବକଲ୍ସ ଭିତରେ ବନ୍ଧା ହୋଇଛି। ଧଳା ବେକଚିପା କୋଟ ଉପରେ ପିତ୍ତଳ ବୋତାମ ସବୁ ଚିକ୍ ଚିକ୍ କରୁଥାଏ। ବେହେରା ସଲାମ ଦେଇ ପଚାରିଲା, ମେମ୍ ସାହେବ ବ୍ରେକଫାଷ୍ଟ? ମୀରା କହିଲେ, ସାହେବ ବାଥରୁମ୍ରୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ସାଲାମ ଜଣାଇ ବେହେରା କୋଠରୀରୁ ନିର୍ଗତ ହେଲା। କାଉଲ ବାଥରୁମ୍ରୁ ଆସିଲେ ସୁସଜ୍ଜିତ ହୋଇ, କଳା ପ୍ୟାଣ୍ଟ, କଳା କୋଟ୍, ଛାତି ପକେଟରେ ଧଳା ସିଲ୍କ ରୁମାଲ, କଳା ଜୋତା, ଧଳା ଜାମା ଉପରେ ସୁନ୍ଦର ଏକ ଲଣ୍ଡନ ଟାଏ। ଟ୍ରେ ପାଖକୁ ଆସି ଗୋଲାପ ଫୁଲଟିକୁ କୋଟ୍ରେ ଉଦ୍ଦିଷ୍ଟ କଣାରେ ଖୋସିଦେଲେ। ନୀରାଙ୍କ ଆଡ଼କୁ ମୁହଁ ବୁଲାଇ ପଚାରିଲେ, ବ୍ରେକଫାଷ୍ଟ? ନୀରା କହିଲେ, ମୋର ଅଭ୍ୟାସ ନାହିଁ ଏତେ ସକାଳୁ, ତୁମେ ଯଦି ଚାହଁ ମୁଁ ଅପେକ୍ଷା କରିବି ତୁମର ଖାଇବା ଶେଷ ପର୍ଯ୍ୟନ୍ତ। ଉପହାସ ସ୍ୱରରେ କାଉଲ କହିଲେ, ବିନା ଫିସ୍ରେ ଅପେକ୍ଷା କରିବ? ଅପେକ୍ଷା ପାଇଁ ଚାର୍ଜ କରୁନାହିଁ, ସେଇଟା ଜୀବନର ଅଙ୍ଗ, ସବୁବେଳେ ଆମକୁ ଅପେକ୍ଷା କରିବା ପାଇଁ ପଡ଼େ, ଉତ୍ତରରେ କହିଲେ ମିସ୍ ନୀରା। ତାହେଲେ ଚାଲ। ଦୁହେଁ ବାହାରି ପଡ଼ିଲେ ତଳ ମହଲାକୁ। ଡ୍ରାଇଭର ଆସି ସାରିଲାଣି। ଗାଡ଼ିରେ ବସିଲେ ମିଷ୍ଟର କାଉଲ ଓ ମିସ୍ ନୀରା। ସେତେବେଳକୁ ରବିବାରର ସୂର୍ଯ୍ୟ କଲିକତାର ସଡ଼କକୁ ଉଜ୍ଜଳ କରୁଥାଏ। ପ୍ରଥମେ ନୀରା ପଚାରିଲେ, କୁଆଡ଼େ ବର୍ତ୍ତମାନ ଯିବ? ଚର୍ଚ୍ଚ। ତୁମେ କ'ଣ ଖ୍ରୀଷ୍ଟିଆନ? ବୋଧହୁଏ ନୁହେଁ, ତେବେ ପିଲାଦିନରୁ ମିଶନାରୀ ସ୍କୁଲରେ ପଢ଼ିଛି। ଚର୍ଚ୍ଚର ମ୍ୟୁଜିକ୍ ଖୁବ୍ ଭଲ ଲାଗେ, ବିଶେଷତଃ ରବିବାରର ସକାଳର ଶାନ୍ତ ଗଭୀର ପିଆନୋ ମ୍ୟୁଜିକ୍। ଶୁଣ, ତୁମର ଯିବାର ସ୍ଥାନ ମୋତେ ଦେଖାଇବା ପାଇଁ ଯଦି ଲଜ୍ଜିତ ହେଉଥାଅ, ତାହେଲେ ମୋତେ ପ୍ରଥମରେ ଚର୍ଚ୍ଚ ଛାଡ଼ିଦେଇ ଏଇ ଗାଡ଼ି ତୁମକୁ ନେଇଯିବ ତୁମର ନିର୍ଦ୍ଦେଶ ମୁତାବକ। ନୀରା ସାମାନ୍ୟ କ୍ଷୁବ୍ଧା ହୋଇ କହିଲେ, ଅନାୟାସରେ କଠିନ କଥା କହିବାର ଦକ୍ଷତା ଖୁବ୍ ଅଛି, ସ୍ୱୀକାର କରୁଛି। ବାକ୍ୟ ପୂରଣ ହେଉ ହେଉ କାଉଲ କହିଲେ, ଆଉ ମଧ୍ୟ ସ୍ୱୀକାର କରିବ ଯେ ମୁଁ ଲଜିକାଲ, କିଛି ଅବାନ୍ତରର ପ୍ରଶୟ ଦିଏ ନାହିଁ କଥାରେ ବା କାର୍ଯ୍ୟରେ। ତୁମେ ଜାଣିଥିବ ବୋଧହୁଏ, କୌଣସି ବିଚକ୍ଷଣ ଲୋକକୁ ଇଚ୍ଛା ମତେ ପରିଚାଳନା କରିବା ପାଇଁ ଯେକୌଣସି ନାରୀ ପକ୍ଷରେ ସମ୍ଭବ, କିନ୍ତୁ ନିର୍ବୋଧ ବ୍ୟକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ବିଚକ୍ଷଣ ନାରୀ ବି ଅସମର୍ଥ, ଆଉ ତୁମେ ବିଚକ୍ଷଣ, ସେତିକି ଯାହା ସାନ୍ତ୍ୱନା। ନୀରା ଅନେଇଲେ କାଉଲଙ୍କ ଆଡ଼କୁ। କାଉଲ ଉପଭୋଗ କଲେ ନୀରାଙ୍କ ବୁଦ୍ଧିମତା। କଲିକତା ସହରଟି ରବିବାରର ସକାଳେ ଗୋଟିଏ ସଦ୍ୟ ଜାଗ୍ରତ ଶିଶୁ ପରି ମନେ ହୁଏ, କୋମଳ ନିର୍ବିକାର। ଚର୍ଚ୍ଚ ସାମ୍ନାରେ ଗାଡ଼ି ପହଞ୍ଚିଲା। ଡ୍ରାଇଭର ଗାଡ଼ିର ଦରଜା ଖୋଲିଦେଲା ନୀରାଙ୍କ ପଟ। ନୀରା ଗାଡ଼ିରୁ ଓହ୍ଲେଇଲେ, ଆରକଡ଼ରୁ ଓହ୍ଲେଇଲେ କାଉଲ। ନୀରା ପାଖକୁ ଯାଇ ବିଦାୟର ଭୂମିକା ଆରମ୍ଭ କଲେ। ନୀରା କାଉଲଙ୍କୁ ଅନ୍ୟ କିଛି କହିବାର କୌଣସି ସୁଯୋଗ ନ ଦେଇ ପଚାରିଲେ, ଏହା ଭିତରକୁ ମୁଁ ଯାଇପାରିବି? ପରିଚିତ ଲୋକଙ୍କ ପାଖରେ ତୁମେ ଅପମାନିତ ହେବ ନାହିଁ ତ? ନା ନା, ଯେ ମୋତେ ଜାଣେ ମୋର ସମୁଦାୟ ରୂପକୁ ଚିହ୍ନେ, କାହା ପାଖରେ କୌଣସି କାର୍ଯ୍ୟ ପାଇଁ କିଛି କୈଫିୟତ ଦେବାକୁ ନାହିଁ ମୋ ଜୀବନରେ। ତା ଛଡ଼ା ମୁଁ ତ କିଛି ଅନ୍ୟାୟ କରିନାହିଁ, କାହା ଇଚ୍ଛା ବିରୁଦ୍ଧରେ କିଛି କରିନାହିଁ, ମୁଁ ଉପଭୋଗ କରିଛି, ତୁମେ ଜୀବିକା କରିଛ, କ୍ୱିଟ୍ସ, ସ୍ୱୀକାର କରୁଛି, ତୁମେ ଲଜିକାଲ। ତୁମର ଶିକ୍ଷା କ'ଣ? ତୁମ ପରି ଲୋକଙ୍କର ଭାଷା ବୁଝିବା ପାଇଁ ଯଥେଷ୍ଟ, ଭିତରକୁ ଆସ, ନିର୍ଦ୍ଦେଶ ଦେଲେ କାଉଲ। ସେତେବେଳକୁ ଚର୍ଚ୍ଚର ସର୍ଭିସ ଆରମ୍ଭ ହୋଇଗଲାଣି। ପଛ ପାଖରେ ବେଞ୍ଚରେ ଦୁଇଜଣ ବସିଲେ, ଫାଦର ସର୍ମନ୍ ଦେଲେ, ଶେଷରେ ସମସ୍ତେ କହିଲେ ଆମେନ୍, ମୁଣ୍ଡ ନତ କରି ପ୍ରଣାମ ଜଣାଇଲେ ଅନ୍ୟ ସମସ୍ତେ, କାଉଲ ଓ ନୀରାଙ୍କ ବ୍ୟତୀତ। ଚର୍ଚ୍ଚ ତରଫରୁ ଚାନ୍ଦା ମଗା ହେଲା, କାଉଲ 50 ଟଙ୍କା ଦେଲେ। ବଡ଼ ବଡ଼ ଖିଲାଣ କାନ୍ଥରେ, ଚାରିକଡ଼ରେ ବାଇବଲର ବର୍ଣ୍ଣିତ ବିଷୟବସ୍ତୁର ଚିତ୍ରଣ, ଯୀଶୁଙ୍କର କୃଷବିଦ୍ଧ ଶରୀର, ପାଦ୍ରୀଙ୍କ ଭାଷା, ସମବେତ ଜନତାର ନିବେଦନ ନୀରାଙ୍କ ମନରେ ଉପରେ ଗୋଟିଏ କୋମଳ ପ୍ରଲେପ ଦେଉଥାଏ। ସଚେତନ ଭାବରେ କୌଣସି ମନ୍ଦିର, ଚର୍ଚ୍ଚ, ମସଜିଦ ଯିବା ଅନେକ ବର୍ଷ ଭିତରେ ଏହି ବୋଧହୁଏ ତାଙ୍କର ପ୍ରଥମ। ଭାବିଲେ, ଯିଏ ଯାହା କରୁଛନ୍ତି ସେଥିପାଇଁ କ'ଣ କ୍ଷମା ଚାହିଁବେ ଯୀଶୁଙ୍କ ପାଖରୁ? ଏ ପାଦ୍ରୀ ଜରିଆରେ କିଛି ଠିକ୍ କରିପାରିଲେ ନାହିଁ, ସମୟ ମଧ୍ୟ ଅଳ୍ପ, କୌଣସି ସିଦ୍ଧାନ୍ତ ନେବା ଏ ପରିସ୍ଥିତିରେ ସମ୍ଭବ ନୁହେଁ। ଚର୍ଚ୍ଚରୁ ବାହାରି ଗାଡ଼ିରେ ପୁଣି ବସିଲେ ଦୁଇଜଣ। ତୁମେ କ'ଣ ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚ ଆସ? ନା, ଯେଉଁଦିନ ଅନ୍ୟ କୌଣସି ଏନ୍ଗେଜମେଣ୍ଟ ନଥାଏ, ଆଜି ପରି। ଗାଡ଼ିକୁ ନିର୍ଦ୍ଦେଶ ଦେଲେ ନୀରା ତାଙ୍କ ଘର ଠିକଣାରେ। କାଉଲ ନୀରାଙ୍କୁ ଚାହିଁ କହିଲେ,
ତାହେଲେ ତୁମର ଏହି ସାହସକୁ ଯୀଶୁଙ୍କ ଦାନ ବୋଲି ମନେ କରିବା ପାଇଁ ହେବ। ଲଜ୍ଜା ବେଶ୍ୟାର ଅଳଙ୍କାର ନୁହେଁ, ତଥାପି ମାମୁଲି ସମୟ ପାଇଁ ହେଲେ ମଧ୍ୟ ସେ ସମ୍ମାନ ଚାହେଁ। ପବିତ୍ର ନହେଲେ ମଧ୍ୟ ଗୁପ୍ତ ନାରୀତ୍ୱର ସମର୍ପଣ ପ୍ରତିଦାନ। ପୃଥିବୀର ସମସ୍ତ ଖଣିକର ସମସ୍ତ ସୁନା ମଧ୍ୟ ତାର ଯଥେଷ୍ଟ କ୍ଷତିପୂରକ ନୁହେଁ। ନୀରାଙ୍କୁ ପଚାରିଲେ, ବର୍ତ୍ତମାନ ଏ ପ୍ରଭାତରେ ଯଦି ଗଙ୍ଗାକୂଳକୁ ବୁଲିଯାଉ ତାହେଲେ ତୁମର ଆପତ୍ତି ଅଛି? ନୀରା କହିଲା, ମୋତେ ଘରେ ପହଞ୍ଚାଇ ଦେବାର ପ୍ରତିଶ୍ରୁତି ଦେଲେ ଅବଶ୍ୟ ଆପତ୍ତି ନାହିଁ। କାଉଲ ହସି ହସି ତଥାସ୍ତୁ ଜଣାଇଲେ। ଗାଡ଼ି ଗଙ୍ଗା ନଦୀ କୂଳକୁ ଚାଲିଲା। ତୁମେ କେବେ ପ୍ରେମ କରିଛ ମିସ୍ ନୀରା? ପ୍ରେମର ଆଖରି ଏକ ତର୍ଜମା ଜାଣେ ନା। ତେବେ ଆମେ ସବୁବେଳେ ପ୍ରେମ କରୁ, ଅନ୍ତତଃ ପ୍ରେମ କରିବାର ଛଳନା କରୁ। କେବଳ ପ୍ରେମିକ ଭିନ୍ନ, ପରିସର ଭିନ୍ନ, ସମୟ ଭିନ୍ନ, କିନ୍ତୁ ପ୍ରେମ ଆମର ଅବିଚଳିତ, ଛଳନା ସ୍ୱରରେ ଉତ୍ତର ଦେଲେ ନୀରା। ଝରକା କାଚରୁ ବାହାର ରାସ୍ତାକୁ ଅନେଇଥାନ୍ତି କାଉଲ। କିଛି ସମୟ ଚିନ୍ତା କଲା ପରେ ଅନେଇ ରହିଲେ ସିକ୍ତ ଆକାଶକୁ, ଗଙ୍ଗାର ଶାନ୍ତ ଧାରାକୁ। ନୀରା, ତୁମର ଅନେକ ଗର୍ବର ସାମଗ୍ରୀ ଅଛି ଇତିହାସରେ। ଯୀଶୁ ବୁଦ୍ଧଙ୍କ କଥା ଶୁଣିଛ? ନାମ ଶୁଣିଛି ମାତ୍ର, ନୀରା ଜଣାଇଲେ। ଜାଣିଛ, ଯୀଶୁଙ୍କ ପାଖରେ ମାଡେଲୋନା, ସେ ମଧ୍ୟ ଗଣିକା ଥିଲେ। ଯୀଶୁ ତାଙ୍କୁ ଗ୍ରହଣ କରିଥିଲେ, ତାଙ୍କରି ନାମରେ ଧର୍ମ ମନ୍ଦିର ସୃଷ୍ଟି ହୋଇଛି। ପୁଣି ଆମ୍ବାପାଲିଙ୍କୁ ଜାଣିଛ, ଯାହା ପାଇଁ ଦିନେ ବୁଦ୍ଧ କାଳେ ମୃତ୍ୟୁବରଣ କରିଥିଲେ? ଅବଜ୍ଞା କଲେ ରାଜାଙ୍କ ନିମନ୍ତ୍ରଣ, କିନ୍ତୁ ଗ୍ରହଣ କରିଥିଲେ ଆମ୍ବପାଲିଙ୍କ ପ୍ରସାଦରେ ଆତିଥ୍ୟ, ଭକ୍ଷଣ କରିଥିଲେ ମାଂସ। ନୀରା ଅନେଇ ରହିଲେ କାଉଲଙ୍କ ମୁହଁକୁ। ମୁଁ ଯଦି ଯୀଶୁ ବା ବୁଦ୍ଧ ହୋଇଥାନ୍ତି ତାହେଲେ ତୁମକୁ ସଦ୍ୟ ମୁକ୍ତି ଦିଅନ୍ତି। ତୁମେ ରାମଚନ୍ଦ୍ର ନୁହଁ, କିମ୍ବା ମୁଁ ମଧ୍ୟ ଅହଲ୍ଲା ନୁହେଁ। ତୁମେ ମୁକ୍ତି ଦେଇପାରିବ ନାହିଁ, କିମ୍ବା ମୁଁ ମଧ୍ୟ ମୁକ୍ତି ଚାହେଁ ନାହିଁ। କାଉଲ ସାହେବ, ମୁଁ ଅଭିଶପ୍ତ ନୁହେଁ, ବ୍ୟବସାୟୀ। ମ୍ୟାଟ୍ରିକ୍ ପାସ୍ କରୁ କରୁ ଜୀବନକୁ ମୁକାବିଲା କଲି। ସାମ୍ନାସାମ୍ନି ହେଲେ ରୁଗ୍ଣ ମାତା, ବୃଦ୍ଧ ପିତା, ସଂସାରର ଦାୟିତ୍ୱ, କଲିକତାର ନିଶ୍ୱ ଦରିଦ୍ର ଜୀବନ। ଏ ବୋଝକୁ ଜୀବନ ସଡ଼କରେ ବୋହିବା ପାଇଁ କାହାର ସାହାଯ୍ୟ ପାଇଲି ନାହିଁ। ସମାଜର ଚାରି ଚୌଦି ଭିତରେ ସ୍କୁଲର ସାର୍ଟିଫିକେଟ୍ ନେଇ ବାହାରିଥିଲି ଲଢ଼ିବା ପାଇଁ, ଦୁଃଖ ଅଭାବରେ, ଦୈତ୍ୟ ସହିତ। ହେଲି ଟାଇପିଷ୍ଟ, ହେଲି ଶିକ୍ଷୟତ୍ରୀ, ହେଲି ସେଲ୍ସ ଗର୍ଲ। ଟାଇପିଷ୍ଟର ରୋଜଗାର ମାମୁଲି ଥିଲା, କିନ୍ତୁ ଅନେକ ଉପହାର ଦେଲେ, ଅନେକ ଇଙ୍ଗିତ ଦେଲେ ମୋତେ ରାଠୋର ସାହେବଙ୍କ ପରି। ଦିନେ ମୋ ହାତ ଧରି ପକାଇ କହିଲେ, ଏକମୂଳ ଆଙ୍ଗୁଳିର ପ୍ରହାର ପାଇଁ ଟାଇପ୍ ମେସିନ୍ଟା ଧନ୍ୟ ହୋଇଛି। ମୋ ପାପୁଲିକୁ ତାଙ୍କ ଗାଲ ଉପରେ ଚାପି ଧରିଲେ। ଆର ହାତରେ ସତ୍କାର କଲି ତାଙ୍କର ଆର ଗାଲଟିକୁ ଗୋଟେ ଚପଟା ଘାତ ଜରିଆରେ। ବିଦାୟ ନେଲୁ ସେଠୁ, ହେଲି ଶିକ୍ଷୟତ୍ରୀ, ଗୋଟିଏ ଛୋଟ ସହରର ସ୍କୁଲରେ। ସେଠାରେ ମ୍ୟାନେଜିଂ କମିଟିର ସଭାପତି ମୋତେ ଚାହିଁଲେ ତାଙ୍କର ମାତୃହୀନ ପୁତ୍ରର ପ୍ରାଇଭେଟ୍ ଟ୍ୟୁସନ୍ ପାଇଁ। ଦିନେ ରାତ୍ରିରେ ପୁତ୍ର ପରିବର୍ତ୍ତେ ଦେଖେ ସ୍ୱୟଂ ପିତାଙ୍କୁ। ଦରଜା କବାଟ ବନ୍ଦ କରିଦେଇ ଆରମ୍ଭ କଲେ ମୋର ଶରୀର ଉପରେ ଆକ୍ରମଣ। ମୁଁ ପ୍ରତିରୋଧ ଜଣାଇଲି, କ୍ଷତ ବିକ୍ଷତ ହେଲେ ପିତୃଦେବ, କ୍ଷତ ବିକ୍ଷତ ହେଲି ମୁଁ। ଶେଷକୁ ଆସିଲି ସେ କେମିଷ୍ଟ ଦୋକାନକୁ ସେଲ୍ସ ଗର୍ଲ ହୋଇ। ଆସିଲେ କଷ୍ଟମର ମାନେ, ଆସିଲେ ଦୋକାନ ମାଲିକଙ୍କର ଉଶୃଙ୍ଖଳ ପୁତ୍ରଗଣ ଓ ତାଙ୍କର ସହଦରମାନେ। ନେଲେ କ୍ଲବକୁ, ନେଲେ ଘୋଡ଼ା ଦୌଡ଼କୁ, ନେଲେ ବଡ଼ ବଡ଼ ହୋଟେଲକୁ। କାଉଲ ସାହେବ, ସେତେବେଳେ ପର୍ଯ୍ୟନ୍ତ ମୋର ସତୀତ୍ୱ ଥାଏ ଅକ୍ଷତ। ସେମାନଙ୍କର ସମସ୍ତ ଉପହାର ଗ୍ରହଣ କରେ, କିନ୍ତୁ ସେମାନଙ୍କର କ୍ଷୁଧା ରହେ ଅନିର୍ବାପିତ। ମୋତେ ଚାହିଁଲେ ଅନେକ, ଚାହିଁଲେ ସମ୍ପୂର୍ଣ୍ଣ ଶରୀର ଅସ୍ୱୀକାର କଲି। କ୍ରୁଦ୍ଧ ହେଲେ ଏ ଜନ୍ତା। ମାଲିକଙ୍କ ପାଖରେ କହିଲେ, ମୋର ଉପସ୍ଥିତି ଏ ଦୋକାନର ପ୍ରତିଷ୍ଠାର ଅନ୍ତରାୟ ହେଉଛି। ଅବଶେଷରେ ସେଠାରୁ ମଧ୍ୟ ବିଦାୟ ନେବାକୁ ହେଲା। ବୁଝିଲି, ମୋର ଗୋଟାଏ ମାତ୍ର ପଦାର୍ଥ ଅଛି ଯାହା ଜରିଆରେ ଜୀବନକୁ ସୁସ୍ଥ ସୁଖମୟ କରିପାରେ। ଏ ସମସ୍ତ ଜଗତ ମୋ ଠାରୁ କେବଳ ଗୋଟାଏ ଜିନିଷ ଚାହୁଁଛି। ତାପରେ ମୋର ଜୀବନ ଗୋଲାପ ଫୁଲର ତକ୍ତପୋଷ ପରି କୋମଳ ଓ ସୁଗନ୍ଧମୟ ହୋଇ ଉଠିବ। ସେ ହେଉଛି ମୋର ଶରୀରର ବିନିମୟ। କାଉଲ ସାହେବ କହିଲେ, ଖୁବ୍ ଇଣ୍ଟରେଷ୍ଟିଙ୍ଗ,